ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଭିଡ଼ିଓରେ ସୁସ୍ୱାଗତ। ଆଜିର ଆମେ ଭିଡ଼ିଓରେ ଅବଗତ ହେବା କୁମ୍ଭକର୍ଣ୍ଣଙ୍କ 6 ମାସ ନିଦ୍ରା ସମ୍ପର୍କରେ ଥିବା ପୌରାଣିକ କାରଣ। ରାମାୟଣରେ ରାବଣର ଭାଇ କୁମ୍ଭକର୍ଣ୍ଣଙ୍କ ଭୂମିକା ବେଶ୍ ଚମତ୍କାର ଅଟେ। ତାଙ୍କର ବିଶାଳ ଶରୀର ଏବଂ ଭୋକ ଅପେକ୍ଷା ଗଭୀର ନିଦ ପାଇଁ ସେ ବେଶ୍ ଜଣାଶୁଣା। ଭୂତ ବଂଶଧର ସତ୍ତ୍ୱେ କୁମ୍ଭକର୍ଣ୍ଣ ବୁଦ୍ଧିମାନ ଏବଂ ସାହସୀ ବୋଲି ବିଶ୍ୱାସ କରାଯାଏ। ଦେବରାଜ ଇନ୍ଦ୍ର ମଧ୍ୟ ତାଙ୍କ ଶକ୍ତି ପ୍ରତି ଈର୍ଷା କରିଥିଲେ। ଥରେ ରାବଣ, କୁମ୍ଭକର୍ଣ୍ଣ ଏବଂ ବିଷ୍ଣୁ ଏକତ୍ର ବ୍ରହ୍ମାଦେବଙ୍କୁ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବ୍ରହ୍ମା ତାଙ୍କୁ ଏକ ଇଚ୍ଛା କ'ଣ ମାଗିବାକୁ କହିଥିଲେ। ଅନ୍ୟପଟେ ଇନ୍ଦ୍ର ଭୟ କରୁଥିଲେ ଯେ କୁମ୍ଭକର୍ଣ୍ଣ ସ୍ୱର୍ଗର ସିଂହାସନ ମାଗିପାରନ୍ତି। ଏହା ଦେଖି ଇନ୍ଦ୍ର କୁମ୍ଭକର୍ଣ୍ଣଙ୍କ ମା ସରସ୍ୱତୀଙ୍କୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ଫଳରେ ମା ସରସ୍ୱତୀ କୁମ୍ଭକର୍ଣ୍ଣଙ୍କ ଜିଭକୁ ବାନ୍ଧି ଦେଇଥିଲେ। ଫଳରେ କୁମ୍ଭକର୍ଣ୍ଣଙ୍କ ମୁହଁରୁ ଇନ୍ଦ୍ରାସନ ପରିବର୍ତ୍ତେ ନିଦ୍ରାସନ ବାହାରି ଯାଇଥିଲା। ତେବେ ଏହି ଭୁଲ ସୁଧାରିବା ପୂର୍ବରୁ ବ୍ରହ୍ମା ତଥାସ୍ତୁ କହି ସେଠାରୁ ଚାଲିଯାଇଥିଲେ। ଏ ସମସ୍ତ କାହାଣୀ ରାବଣ ବୁଝିଯାଇଥିଲା। ସେ ବ୍ରହ୍ମାଙ୍କୁ ଦେଇଥିବା ବରଦାନକୁ ଫେରାଇ ନେବାକୁ ଅନୁରୋଧ କରିଥିଲା। କିନ୍ତୁ ବ୍ରହ୍ମା ଗୋଟିଏ ସର୍ତ୍ତ ରଖିଥିଲେ। ବ୍ରହ୍ମା କହିଥିଲେ କି କୁମ୍ଭକର୍ଣ୍ଣ 6 ମାସ ଶୋଇ ରହିବ, ଆଉ ଅବଶିଷ୍ଟ 6 ମାସ ଚାହିଁ ରହିବ। ରାବଣ ସର୍ତ୍ତରେ ରାଜି ହୋଇଥିଲେ। ଫଳରେ ବ୍ରହ୍ମା ତଥାସ୍ତୁ କହି ସେଠାରୁ ଚାଲିଯାଇଥିଲେ। କୁହାଯାଏ କି ରାମ ଓ ରାବଣ ମଧ୍ୟରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ସେହି ସମୟରେ କୁମ୍ଭକର୍ଣ୍ଣ ନିଦ୍ରା ଯାଇଥିଲେ। ତାଙ୍କ ନିଦ୍ରାରୁ ଉଠାଇବାକୁ ପ୍ରୟାସ କରାଯାଇଥିଲା, କିନ୍ତୁ ସବୁକିଛି ବିଫଳ ହୋଇଥିଲା। ତେବେ ବହୁତ ପ୍ରୟାସ ପରେ ସେ ନିଦରୁ ଉଠିଥିଲେ ବୋଲି ପୌରାଣିକ ତଥ୍ୟ କହିଥାଏ। ପ୍ଲିଜ୍ ଆମର ପରିଶ୍ରମ ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଧନ୍ୟବାଦ।